ଫ୍ରେଣ୍ଡସ୍, ଗୋଟିଏ ସହରରେ ଗୋଟିଏ ବହୁତ ଗରିବ ଯୁବକ ଥିଲା। କଠିନ ପରିଶ୍ରମ କରି ବହୁତ କଷ୍ଟରେ ଦୁଇ ଓଳି ପାଇଁ ଖାଦ୍ୟ ଯୋଗାଡ଼ କରିପାରୁଥିଲା। ଗୋଟିଏ ଦିନ କୌଣସି ଏକ କମ୍ପାନୀରେ ପିଅନ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। କମ୍ପାନୀର ବସ୍ ତାକୁ ଦେଖି ପିଅନ ପୋଷ୍ଟ ଦେବା ପାଇଁ ଭରସା ଦେଲା। ବସ୍ ତାକୁ ପଚାରିଲେ, ତୁମର ଇମେଲ୍ ଆଇଡି କ'ଣ? ସେ ଯୁବକଟି କହିଲା ଯେ ତାର କୌଣସି ଇମେଲ୍ ଆଇଡି ନାହିଁ। ଏହା ଶୁଣି ବସ୍ ତାକୁ ଘୃଣା ଦୃଷ୍ଟିରେ ଦେଖିଲା ଆଉ କହିଲା, ଆଜିର ଦୁନିଆ ବହୁତ ଦୂର ଆଗେଇ ଗଲାଣି ଆଉ ତୁମ ପାଖରେ ଇମେଲ୍ ଆଇଡି ନାହିଁ। ମୁଁ ତୁମକୁ କାମରେ ରଖିପାରିବି ନାହିଁ। ଏହା ଶୁଣି ଯୁବକକୁ ବହୁତ କଷ୍ଟ ଲାଗିଲା। ତା ପକେଟରେ 100 ଟଙ୍କା ଥିଲା। ସେଥିରେ 1 କେଜି ଆତ କିଣିଲା ଆଉ ଘରକୁ ଗଲା। ସେ ଘରକୁ ଯାଇ ସେହି ଆତକୁ 130 ଟଙ୍କାରେ ବିକିଲା। ଏବେ ଯୁବକଟି ପ୍ରତିଦିନ ଆତ କିଣି ବିକିଲା। କିଛି ବର୍ଷ ଭିତରେ ସେ ବହୁତ ଟଙ୍କା ଜମା କରିପାରିଲା। ଏହିଭଳି ଭାବରେ ସେ ନିଜର ଗୋଟିଏ ଆତ କମ୍ପାନୀ ଖୋଲିଲା ଆଉ ବାହାର ଦେଶକୁ ଏକ୍ସପୋର୍ଟ କଲା। ସେ ଆଉ ପଛକୁ ଫେରି ଚାହିଁଲା ନାହିଁ। ସେ ବହୁତ ଦେଶକୁ ଆତ ଏକ୍ସପୋର୍ଟ କଲା ଆଉ ଦେଶର ଗୋଟିଏ ଧନୀ ଲୋକରେ ଗଣତି ହେଲା। କିଛି ମିଡିଆ ବାଲା ସେହି ଯୁବକକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲେ। ସେଥିରୁ ଜଣେ ପଚାରିଲେ, ଆପଣଙ୍କ ଇମେଲ୍ ଆଇଡି କ'ଣ? ସେ ଯୁବକଟି କହିଲା, ମୋର ଇମେଲ୍ ଆଇଡି ନାହିଁ। ଏହା ଶୁଣି ମିଡିଆ ବାଲା ଚମକି ଗଲେ ଆଉ ପଚାରିଲେ, ଆପଣ ଦେଶର ଜଣେ ଧନୀ ବ୍ୟକ୍ତି, କିନ୍ତୁ ଆପଣଙ୍କ ପାଖରେ ଇମେଲ୍ ଆଇଡି ନାହିଁ? ଏହା ଶୁଣି ଯୁବକଟି କହିଲା, ମୋ ପାଖରେ ଇମେଲ୍ ଆଇଡି ନାହିଁ, ତେଣୁ ମୁଁ ଆଜି ଧନୀ ବ୍ୟକ୍ତିରେ ଗଣତି ହେଉଛି। ଯଦି ମୋ ପାଖରେ ଇମେଲ୍ ଆଇଡି ଥାନ୍ତା, ତେବେ ମୁଁ ଆଜି ପିଅନ ହୋଇ ରହିଥାନ୍ତି। ଫ୍ରେଣ୍ଡସ୍, ଏଣୁ କୁହାଯାଏ ଯେ ପ୍ରତି ମନୁଷ୍ୟ ଭିତରେ କିଛି ନା କିଛି ସ୍କିଲ୍ ଅଛି। ଭିଡ଼ ପଛରେ ଦୌଡ଼ିବା ଉଚିତ ନୁହେଁ। ନିଜର ଟ୍ୟାଲେଣ୍ଟ ଆଉ ସ୍କିଲ୍କୁ ଚିହ୍ନନ୍ତୁ। ଅନ୍ୟକୁ ଦେଖି ନିଜକୁ ତୁଳନା କରନ୍ତୁ ନାହିଁ କି ତା ପାଖରେ ଏସବୁ ଅଛି, ମୋ ପାଖରେ ଏସବୁ କାହିଁକି ନାହିଁ। ଯାହା ଆପଣଙ୍କ ପାଖରେ ଅଛି, ଏହାକୁ ନେଇ ଆଗକୁ ବଢ଼ିବା ଉଚିତ। ତେବେ ଦୁନିଆର କୌଣସି ତାକତ ନାହିଁ ଯାହାକି ଆପଣଙ୍କ ସଫଳତା ହାସଲ କରିବା ପାଇଁ ଦେବନି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।